ନମସ୍କାର, ସଚିଦାନନ୍ଦ ସ୍ପିରିଚୁଆଲକୁ ଆପଣଙ୍କୁ ସ୍ୱାଗତ। ମନୁଷ୍ୟର ସବୁଠାରୁ ବଡ଼ ଭୟ ହେଉଛି ମୃତ୍ୟୁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ମୃତ୍ୟୁକୁ ଭୟ କରନ୍ତି। ଯୋଗଶାସ୍ତ୍ରରେ ଏହି ମୃତ୍ୟୁ ଭୟକୁ ଅଭିନିବେଶ କୁହାଯାଇ ଏହାକୁ ପଞ୍ଚମ କ୍ଲେଶ ରୂପେ ଅଭିହିତ କରାଯାଇଛି। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା, ଏହି ମୃତ୍ୟୁକୁ କିପରି ଜୟ କରିହେବ। ଶରୀରରୁ ଆତ୍ମା ବାହାରିଗଲେ ଶରୀରର ମୃତ୍ୟୁ ହୁଏ ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏହି ଶରୀର କ'ଣ, ତାହା ଆମେ ପ୍ରକୃତରେ ବୁଝିନାହୁଁ। ଶରୀର କହିଲେ ଆମେ ଦେଖିପାରୁଥିବା ଏହି ସ୍ଥୂଳ ଶରୀରକୁ ହିଁ ବୁଝିଥାଉ। କିନ୍ତୁ ଏହି ଶରୀର ଭିତରେ ଯେ ଆଉ ଦୁଇଟି ଶରୀର ଅଛି, ତାହା ଆମମାନଙ୍କ ଭିତରୁ ଅନେକ ଜାଣିନାହାନ୍ତି। ଏହି ଶରୀର ଦୁଇଟି ହେଉଛି ସୂକ୍ଷ୍ମ ଶରୀର ଓ କାରଣ ଶରୀର। ପ୍ରଥମେ ଆମେ ସୂକ୍ଷ୍ମ ଶରୀର କ'ଣ, ତାହା ବୁଝିବା। 19ଟି ତତ୍ତ୍ୱକୁ ନେଇ ପ୍ରାଣୀର ସୂକ୍ଷ୍ମ ଶରୀର ଗଠିତ ହୋଇଥାଏ। ଏହି 19ଟି ତତ୍ତ୍ୱ ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଓ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଆଦି ଚାରୋଟି ଅନ୍ତଃକରଣ। ଏହି ସୂକ୍ଷ୍ମ ଶରୀର ଭିତରେ ଆଉ ଏକ ଶରୀର ମଧ୍ୟ ଅଛି, ଯାହାକୁ କାରଣ ଶରୀର କୁହାଯାଏ। ପ୍ରାଣୀ ଜନ୍ମ ହେବାର ମୂଳ କାରଣ ହେଉଛି ଏହି କାରଣ ଶରୀର। କାରଣ ଏହି କାରଣ ଶରୀରରେ ପ୍ରାଣୀର ଜନ୍ମ ଜନ୍ମର କାମନା ବାସନା ସଂଗୃହୀତ ହୋଇ ରହିଥାଏ ଏବଂ ଏହି କାମନା ବାସନାକୁ ପୂରଣ କରିବା ପାଇଁ ସେ ଅନନ୍ତ କାଳରୁ ଭିନ୍ନ ଭିନ୍ନ ଶରୀର ଧାରଣ କରି ଜନ୍ମ ହେଉଛି ଓ ମରୁଛି। ତେଣୁ ମୃତ୍ୟୁ ବୋଲି ଆମେ ଯାହାକୁ କହୁଛେ, ତାହା ପ୍ରକୃତରେ ଏହି ସ୍ଥୂଳ ଶରୀରର ମୃତ୍ୟୁକୁ ହିଁ ବୁଝାଇଥାଏ। ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରର ମୃତ୍ୟୁ ହୁଏ ନାହିଁ। ମୃତ୍ୟୁ ସମୟରେ ଜୀବାତ୍ମା ଏହି ଦୁଇଟି ଶରୀରକୁ ସାଙ୍ଗରେ ଧରି ଅନ୍ୟ ଏକ ଶରୀର ସନ୍ଧାନରେ ବାହାରିଯାଏ। କାରଣ ଜୀବାତ୍ମାର ଉଦ୍ଦେଶ୍ୟ ହେଉଛି ପୁଣି ଯଥାଶୀଘ୍ର ଏକ ନୂତନ ଶରୀର ପ୍ରାପ୍ତ କରିବା। ନୂତନ ଶରୀର ପ୍ରାପ୍ତ କରିବାକୁ ହେଲେ କାରଣ ଶରୀରର ଆବଶ୍ୟକତା ଅଛି। କାରଣ ତା ଭିତରେ ଥିବା କର୍ମାଶୟରେ ଜନ୍ମ ଜନ୍ମର କର୍ମ ସଂସ୍କାର ସଞ୍ଚିତ ହୋଇ ରହିଛି। ସେହି କର୍ମ ସଂସ୍କାର ମଧ୍ୟରୁ ଯେଉଁ ଯେଉଁ କର୍ମ ସଂସ୍କାର ଫଳ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୁଏ, ସେହି ସେହି କର୍ମଫଳ ଦ୍ୱାରା ଜୀବର ନୂତନ ପ୍ରାରବ୍ଧ ତିଆରି ହୁଏ। ଯୋଗଶାସ୍ତ୍ରରେ ଉଲ୍ଲେଖ ଅଛି, ସତୀ ମୂଳେ ତଦ୍ବିପାକ ଜାତ୍ୟାୟୁରୁ ଭଗା। ଏହି ସୂତ୍ରରେ ତଦ୍ବିପାକର ଅର୍ଥ ହେଉଛି ସେହି କର୍ମଫଳ ଯୋଗୁଁ, ଅର୍ଥାତ୍ ସେହି କର୍ମଫଳ ଯୋଗୁଁ ମନୁଷ୍ୟକୁ ଜାତି, ଆୟୁ ଓ ଭୋଗ ପ୍ରାପ୍ତ ହୁଏ। ଜାତିର ଅର୍ଥ ହେଉଛି ସେ କେଉଁ ପ୍ରକାର ଶରୀରକୁ ପ୍ରାପ୍ତ ହେବ, ଅର୍ଥାତ୍ ସେ ପଶୁପକ୍ଷୀ ହେବ କି ବୃକ୍ଷଲତା ହେବ କି କୀଟପତଙ୍ଗ ହେବ, ତାହା ତାହାର ସେହି ପ୍ରାରବ୍ଧ ଉପରେ ହିଁ ନିର୍ଭର କରେ। ସାଧାରଣତଃ ମନୁଷ୍ୟ ଶରୀରରେ ଯେଉଁ ନଅଟି ଦ୍ୱାର ଅଛି, ସେହି ନଅଟି ଦ୍ୱାର ଦେଇ ଜୀବାତ୍ମା ସ୍ଥୂଳ ଶରୀର ଭିତରୁ ବାହାରିଯାଏ। ଯେଉଁମାନଙ୍କର ଆତ୍ମା ମଳଦ୍ୱାର କିମ୍ବା ପରିସ୍ରା ଦ୍ୱାର ଦେଇ ବାହାରକୁ ଯାଏ, ସେମାନେ ପଶୁପକ୍ଷୀ, କୀଟପତଙ୍ଗ ଆଦି ହୁଅନ୍ତି ଏବଂ ଯେଉଁମାନଙ୍କର ଆତ୍ମା ଉପର ଦ୍ୱାର, ଅର୍ଥାତ୍ ଚକ୍ଷୁ, କର୍ଣ୍ଣ, ନାସିକା ଓ ମୁଖ ବାଟ ଦେଇକି ବାହାରକୁ ଯାଏ, ସେମାନେ ମନୁଷ୍ୟ ଶରୀର ଧାରଣ କରନ୍ତି। କିନ୍ତୁ ଯେଉଁମାନେ ମୋକ୍ଷ ଲାଭ କରନ୍ତି, ସେମାନଙ୍କର ଆତ୍ମା ମସ୍ତକର ଶୀର୍ଷ ଦେଶରେ ଥିବା ସହସ୍ରାର ଚକ୍ର ଦେଇ ବାହାରକୁ ଯାଏ। ତେଣୁ ଜୀବ ଜନ୍ମ ହେବା ସମୟରେ ଯେଉଁ ଶରୀରକୁ ପ୍ରାପ୍ତ ହୁଏ, ତାହା ତାହାର ହିଁ ପ୍ରାରବ୍ଧ ଅନୁଯାୟୀ ହୁଏ। ଜାତି ପରେ କୁହାଗଲା ଆୟୁ, ଅର୍ଥାତ୍ ସେହି ଜୀବ ଧାରଣ କରିଥିବା ଶରୀର କେତେ କାଳ ବା କେତେ ସମୟ ଧରି ଜୀବିତ ରହିବ, ଅର୍ଥାତ୍ ସେହି ଶରୀରର ଆୟୁଷ କେତେ ହେବ, ତାହା ମଧ୍ୟ ତାହାର ହିଁ ପ୍ରାରବ୍ଧ ଦ୍ୱାରା ସ୍ଥିର ହୁଏ। ତେଣୁ କିଏ ଖୁବ୍ କମ୍ ବୟସରେ ବି ମରିଯାଏ, କିଏ ଯୁବକ ଅବସ୍ଥାରେ ମରେ, କିଏ ପୁଣି ରୋଗରେ ପଡ଼ି ମରେ, କିଏ ବୁଢ଼ା ହୋଇ ମରେ, ସେ ସବୁ କିଛି ପ୍ରାରବ୍ଧ କାରଣରୁ ହିଁ ହୁଏ। ତେଣୁ ଯେଉଁମାନେ ଅଳ୍ପ ବୟସରେ ମରିଯାଉଥିବା କିମ୍ବା ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ମନୁଷ୍ୟମାନଙ୍କର ଅକାଳ ମୃତ୍ୟୁ ହେଉଛି ବୋଲି କହନ୍ତି, ସେମାନେ ଭୁଲ କହନ୍ତି। କାରଣ ସଂସାରରେ ଆକସ୍ମିକ ବୋଲି କିଛି ନାହିଁ। ଯାହା କିଛି ଘଟେ, ଘଟୁଛି ଏବଂ ଘଟିବ, ସେ ସବୁ କିଛି ପୂର୍ବ ନିର୍ଦ୍ଧାରିତ। କାରଣ ସମୟ ପୂର୍ବରୁ କିଛି ଘଟେ ନାହିଁ କି କେହି କିଛି ପ୍ରାପ୍ତ କରନ୍ତିନି କି କାହାର ମୃତ୍ୟୁ ମଧ୍ୟ ହୁଏନି। ତେଣୁ ପ୍ରାରବ୍ଧ ଅନୁସାରେ ଯିଏ ଯେତିକି ଦିନ ବଞ୍ଚିବା କଥା, ସେ ସେତିକି ଦିନ ହିଁ ବଞ୍ଚିବ। କାରଣ ସମୟ ପୂର୍ବରୁ କିଛି ଘଟେ ନାହିଁ କି କେହି କିଛି ପ୍ରାପ୍ତ କରନ୍ତିନି କି କାହାର ମୃତ୍ୟୁ ମଧ୍ୟ ହୁଏ ନାହିଁ। ତେଣୁ ପ୍ରାରବ୍ଧ ଅନୁସାରେ ଯିଏ ଯେତିକି ଦିନ ବଞ୍ଚିବା କଥା, ସେ ସେତିକି ଦିନ ହିଁ ବଞ୍ଚିବ। ତାହା 2 ଦିନ ହୋଇପାରେ, 2 ବର୍ଷ ହୋଇପାରେ କି 200 ବର୍ଷ ହୋଇପାରେ। ଏବେ ଆମେ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ, ତାହା ଜାଣିବା। ପ୍ରଥମେ ଆମକୁ ବୁଝିବାକୁ ହେବ, ମୃତ୍ୟୁ କାହାର ହେଉଛି, ଶରୀରର ନା ଶରୀର ଭିତରେ ଥିବା ଆତ୍ମାର? ଯାହାକୁ ଆମେ ଜୀବାତ୍ମା ବା ଆତ୍ମା ବୋଲି କହୁଛେ, ସେ ଜୀବାତ୍ମା କିଏ? ବୁଦ୍ଧି ଉପରେ ଯେତେବେଳେ ଶୁଦ୍ଧ ଚୈତନ୍ୟ ଆତ୍ମାର ପ୍ରତିବିମ୍ବ ପ୍ରତିଫଳିତ ହୁଏ, ସେହି ପ୍ରତିଫଳନକୁ ଜୀବ ବା ଜୀବାତ୍ମା କୁହାଯାଏ। ଏହା ଶୁଦ୍ଧ ଆତ୍ମାର ପ୍ରତିବିମ୍ବ ହୋଇଥିବାରୁ ଏହା ମଧ୍ୟ ଶୁଦ୍ଧ ହେବା କଥା। କିନ୍ତୁ ଆମ ମନ ବୁଦ୍ଧି କଳୁଷିତ ହେବା ଯୋଗୁଁ ଅଶୁଦ୍ଧ ମନୋବୁଦ୍ଧି ସହିତ ଏହାର ତାଦାତ୍ମ୍ୟ ହେତୁ ଏହା ମଧ୍ୟ ନିଜକୁ ଅଶୁଦ୍ଧ ଓ କଳୁଷିତ ବୋଲି ସାବ୍ୟସ୍ତ କରେ ଏବଂ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଜୀବ ଯେଉଁ ମୁଁ ବୋଲି ନିଜକୁ କହେ, ସେଇ ମୁଁ ହିଁ ସେ ନିଜେ, ଅର୍ଥାତ୍ ଜୀବାତ୍ମା। କିନ୍ତୁ ଅଶୁଦ୍ଧ ମନୋବୁଦ୍ଧି ସହ ତାଦାତ୍ମ୍ୟ ହେତୁ ବୁଦ୍ଧିର ସେଇ ମୁଁକାର ବା ଅହଙ୍କାର ଯୋଗୁଁ ଶୁଦ୍ଧ ଆତ୍ମାର ପ୍ରତିବିମ୍ବ ମଧ୍ୟ ନିଜକୁ ଅଶୁଦ୍ଧ ବୋଲି ଭାବେ ଓ ନିଜ ଶରୀରକୁ ମୁଁ ବୋଲି କହି ଶରୀର ସହିତ ସମ୍ବନ୍ଧ ଥିବା ସମସ୍ତ ବସ୍ତୁଗୁଡ଼ିକୁ ମୋର ବୋଲି କହେ, ଯାହାଫଳରେ ସ୍ଥୂଳ ଶରୀରର ମୃତ୍ୟୁ ହେବା ପରେ କାରଣ ଶରୀର ଓ ସୂକ୍ଷ୍ମ ଶରୀରକୁ ସାଙ୍ଗରେ ଧରି ସେ ଅନ୍ୟ ଏକ ଶରୀର ସନ୍ଧାନରେ ବାହାରିଯାଏ। ଏହାକୁ ମୃତ୍ୟୁ କହନ୍ତି। ଏହି ମୃତ୍ୟୁର କାରଣ ହେଉଛି ଜୀବାତ୍ମା ନିଜର ସ୍ୱରୂପକୁ ମନେ ପକାଇ ପାରୁନାହିଁ। ଜୀବାତ୍ମା ନିଜର ସ୍ୱରୂପକୁ ମନେ ନ ପକାଇ ପାରିବା ହିଁ ଏହି ମୃତ୍ୟୁର କାରଣ ଅଟେ। ନିଜକୁ ମନୋବୁଦ୍ଧି ସହିତ ଯୋଡ଼ି ନିଜେ ହିଁ ମନୋବୁଦ୍ଧି ଅହଙ୍କାର ହୋଇ ମନୋବୁଦ୍ଧି ଅହଙ୍କାର ଦ୍ୱାରା ହେଉଥିବା ସମସ୍ତ କର୍ମର ସେ କର୍ତ୍ତା ଓ ଭୋକ୍ତା ହୁଏ, ଯାହାଫଳରେ ତା ଭିତରେ ଥିବା ଅସଲି ମୁଁ ନକଲି ମୁଁରେ ପରିଣତ ହୁଏ। ଏହା ଛଡ଼ା କାରଣ ଶରୀର ଭିତରେ ଯେଉଁ ଅନେକ ଜନ୍ମର କାମନା ବାସନା ସଂଗୃହୀତ ହୋଇ ରହିଛି, ସେହି କାମନା ବାସନାର ଅନୁରୂପ ତାହାର ପ୍ରକୃତି ବା ସ୍ୱଭାବ ହୋଇଥିବା ଯୋଗୁଁ ସେ ନିଜର ପ୍ରକୃତ ସ୍ୱରୂପକୁ ମଧ୍ୟ ଜାଣିପାରୁନାହିଁ। ତା ଭିତରେ ଥିବା ଅସଲି ମୁଁ ଯେ ନକଲି ମୁଁ ହୋଇଯାଉଛି, ତାହା ସେ ଅନୁଭବ କରିପାରୁନାହିଁ। ତେଣୁ ଯେପର୍ଯ୍ୟନ୍ତ ସେ କେବଳ ଶରୀର ବୋଲି ନିଜକୁ ଭାବୁଛି, ସେ ପର୍ଯ୍ୟନ୍ତ ତାଠାରେ ଏହି ମୃତ୍ୟୁର ଭୟ ରହିବ। ତେଣୁ ମୃତ୍ୟୁ ଭୟକୁ ଦୂର କରିବା ପାଇଁ ଓ ମୃତ୍ୟୁକୁ ଜୟ କରିବା ପାଇଁ ତା ଭିତରେ ଥିବା ସେଇ ନକଲି ମୁଁକୁ ହିଁ ସବୁ ପ୍ରକାର ଚେଷ୍ଟା କରିବାକୁ ହେବ। ସେ ଯେଉଁଦିନ ନିଜର କାମନା ବାସନାକୁ ତ୍ୟାଗ କରିବା ପାଇଁ ସକ୍ଷମ ହୋଇଯିବ, ସେଇଦିନ ହିଁ ତାହାର କର୍ମାଶୟ ନଷ୍ଟ ହେବ ଓ କର୍ମାଶୟ ନଷ୍ଟ ହେବା ପରେ ତାହାର କାରଣ ଶରୀର ମଧ୍ୟ ରହିବ ନାହିଁ ଏବଂ କାରଣ ଶରୀର ନ ରହିଲେ ସୂକ୍ଷ୍ମ ଶରୀରର ମଧ୍ୟ କୌଣସି ଆବଶ୍ୟକତା ରହିବ ନାହିଁ। ଏପରି ସ୍ଥିତିରେ ନକଲି ମୁଁ ଅସଲି ମୁଁରେ ପରିଣତ ହେବ, ଯାହାଦ୍ୱାରା ସେ ମୃତ୍ୟୁକୁ ଜୟ କରିପାରିବ। ଆପଣମାନେ କ'ଣ କେହି ମୃତ୍ୟୁକୁ ହରାଇବା ପାଇଁ ଚିନ୍ତା କରୁଛନ୍ତି କି? ତେବେ କମେଣ୍ଟ ବକ୍ସରେ ନିଜର ଅଭିମତ ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।